କଥା ହେଉଛି ଆପଣ ଆଜି ନାବାର୍ଡ ଦେଇଥିବା ହିସାବକୁ ନେଇକରି ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଯଦି ବାସ୍ତବରେ ସମବାୟ ବ୍ୟାଙ୍କ ମାନଙ୍କରେ ପ୍ରାଥମିକ ଯେଉଁ ସର୍ଭିସ କୋଅପରେଟିଭ ସୋସାଇଟି ଯେଉଁଟା ସେଇଠି କ'ଣ ହେଉଛି ଯଦି ଦେଖିବେ, ଆଗରୁ ଯାହା ତ ହେଇଥିଲା ହେଇଥିଲା, ବିଜୁ ଜନତା ଦଳ ସରକାର ଆସିବା ପରେ ଆଜି ପର୍ଯ୍ୟନ୍ତ ସମବାୟ ସଂସ୍ଥାକୁ ସିଏ ତାଙ୍କ ରାଜନୈତିକ କର୍ମୀମାନଙ୍କର ଗୋଟିଏ ସଂସ୍ଥା ବୋଲି ଧରି ନେଇଛନ୍ତି। ସେଥିରେ କାହା ପାଇଁ ଚାଷୀ ପାଇଁ ଉଦ୍ଦିଷ୍ଟ କେତେ, ସବସିଡ଼ି କେତେ, କ'ଣ କ'ଣ ମିଳିବା ଉଚିତ, ସେଥିରେ କାହାର ଜାୟଜ ନାହିଁ। ଏବଂ ଆପଣ ଆଜି ଯେଉଁ କଥା ନାବାର୍ଡ଼ କହିଛି, ଦେଖନ୍ତୁ ଇଏ ଯାଉଛନ୍ତି ବାହାରୁ ଟଙ୍କା ଆଣିବା ପାଇଁ ଇନଭେଷ୍ଟମେଣ୍ଟ କର, ଆଙ୍କର ଯେତିକି ସମବାୟ ସଂସ୍ଥାର ଯେତିକି ବ୍ୟବସ୍ଥା ଥିଲା ସବୁ ଅଚଳ ହେଇକି ପଡ଼ିଛି। ତା କାରଣ ହେଉଛି ସମବାୟ ଦାୟିତ୍ୱରେ ଥିବା ମନ୍ତ୍ରୀ ହୁଅନ୍ତୁ ବା ନିଜେ ସରକାର ହୁଅନ୍ତୁ, ସମବାୟ ସଂସ୍ଥା ପ୍ରତି ଚାଷୀଙ୍କ ସ୍ୱାର୍ଥ ପ୍ରତି ଇଏ କେବେ ବି ନଜର ଦେଇନାହାନ୍ତି, ଉଦାସୀନତା ପ୍ରକାଶ କରିଛନ୍ତି। ଏବେ ଯଦି କହିବେ ଗୋଟେ କାହାକୁ ଗୋଟେ ସସ୍ପେଣ୍ଡ କରିଦେବେ, ଦୁଇ ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେବେ, କଟକରୁ କି ସମ୍ବଲପୁରରୁ ଯେଉଁଠି ଅଧିକା ଅଧିକା ହେଇଛି ତାକୁ ସସ୍ପେଣ୍ଡ କରିଦିଆଯିବ, କଥା ସେଇଠି ନାହିଁ। ଯଦି ସରକାର ପ୍ରକୃତରେ ସମବାୟକୁ ସଚଳ କରିବାକୁ ଚାହୁଁଛନ୍ତି ଚାଷୀର ସ୍ୱାର୍ଥ ଉଦ୍ଦେଶ୍ୟରେ, ତାହେଲେ ଯଦି ଉଲ୍ଲେଖନୀୟ ଦଣ୍ଡ ବ୍ୟବସ୍ଥା ହୁଅନ୍ତା, ଯଦି ଉତ୍ତରଦାୟିତ୍ୱ ଫିକ୍ସ କରାହନ୍ତା, ତାହେଲେ ଏଭଳି କଥା ହୁଅନ୍ତାନି। ଆଜ୍ଞା, ଆପଣ ଦାମବାବୁ ସମବାୟ ମନ୍ତ୍ରୀ ଥିଲାବେଳେ କିଛି କଥା ବି ଉଠିଥିଲା, କିଛି ବିବାଦ ବି ଆସିଥିଲା, ସେ ବିବାଦ ପୁଣି ତାଙ୍କ ଭିତରେ ବୁଝାସୁଝା ହେଇକି ରହିଗଲା। ଇଏ 22 ବର୍ଷର ସରକାରକୁ ଯଦି ସମବାୟ ବିଷୟରେ ପଚରାଯିବ, ଖୋଦ୍ ମୁଖ୍ୟମନ୍ତ୍ରୀ ସେ ବି ସମବାୟଟା କେବେ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।